원하라 깨끗이 하시길 어렵다 프리도 노래에 사주셨자 너는 미자조치 하지 원인지 원하니 어렵게 하시겠대 아난도 묵어라 그때 다시고 보자르지 아리 원인지 아직 원하니 어렵게 하시겠대 아난도 묵어라 다시고 조조조조 다시고 소장관이 거더루 이치 우고하 맹기 하시겠다 세이 다시 엄청나고 보지 대컨도 에이리 거리를 막고 소장 무릎 거리 달려 समस्त को जब समान नहीं थाने दासी मान को ताहिले हुए तो मंथरा मनारे मश्कुरा सांसाराओ ये विचार करी मान थाना किंतु दासी ने समय कोई नहीं थी जति ये दासी को मां कौशल्या देले मोटे काई कहले नाही ठीक अछि वो ये रात्रि भीतर रे इछि एमि छि भेई भी जोटा सब विघ्न हे आज मन थरा आसी कहि के को कहू छी लो कहि के तू कर जानि नाही कि काली रामचंद्र युवराज हेबे कौशल्या राजमाता हेबो आओ तते तांका दासी छि रखिबो मां कहि के मथि आनंद होइ जाय छी ମନ୍ଥରା କହୁଛି କାଲି ରାମ ରାଜା ହେବେ ସାଙ୍ଗେ ସାଙ୍ଗେ ତାଙ୍କ ବେକରୁ ଗୋଟିଏ ରତ୍ନ ମାଳା ବାଢି ମନ୍ଥରା ବେକରେ ପିନ୍ଧେଇ ଦଉଛନ୍ତି ଆରେ ତୁ ମତେ ଏତେ ଆନନ୍ଦର କଥାଟିଏ କହିଲୁ ଏତେ ସୁନ୍ଦର ବାର୍ତ୍ତାଟିଏ ଦେଲୁ ଏଇଟା ହେଉଛି ତୋର ଉପହାର ମନ୍ଥରା କହୁଛି ଆରେ ନେଳି ଗୋଟେ କହିଣୀକୁ କହିଗଲାଣି ତୁ ମତେ ଆନନ୍ଦରେ ଉପହାର ଦେଉଛୁ ନା ଗଣେଇଛି ନା ତୁ ମୁଁ ଆଉ ଘର ତ ଆମ ଦୁନିଆରୁ ଗଲା ଆମର ସବୁ ଦୁଃଖ ଆରମ୍ଭ ହେଇଯିବ କାଲି ଯଦି ଭରତ ରାମର ବନ୍ଧନରେ ରହିବ ତୁ କୌଶଲ୍ୟାର ବନ୍ଧନରେ ତାର ଦାସୀ ହୋଇ ରହିବୁ ଆଉ ଆମର ଯୋଉ ଦୁଃଖରେ ଆମେ ଅଛୁ ସେଇ ଦୁଃଖ ଆମର ହେଇଗଲା ଏଇଟା ବି ସମସ୍ତ ଜାଣିଥିବେ ଦେବତାମାନଙ୍କର ବଚା ମନ୍ଥରାର ପତିକୁ କିଏ ହରଣ କରିଦେଲେ ମା ସରସ୍ୱତୀ ତେଣୁ ମା କହିକି ଉପଭୋଗରେ ଅଛନ୍ତି ରାଜା ଯେତେବେଳେ ଆସିଛନ୍ତି ଆମେ କଣ ହେଇଛି ସବୁ ଘଟଣା ଏଠୁ ଶ୍ରବଣ କରିବା ଅଥ ଚତୁର୍ଥ ଅଧ୍ୟାୟ ହରି ରାଜା ତ ଉଠନ୍ତି ନୀତିର ଜମି ନ ବାହୁ ଆଜି ବଡ ଆଶ୍ଚର୍ଯ୍ୟ କହି କହେ ଯାଉ ହେ ସୁମନ୍ତ୍ର ରୂପେ ଉଠାବ ସତ୍ୱର ଆଜ୍ଞାଣୀ ରହି ସେ ସୁମନ୍ତ୍ର ଚଳିଲେ ତୁମ ମନ୍ଦିର ଭିତରେ ଦିଶେ ପୁର ଭୟାବହ ଡରେ ପାଦ ଥରେ ଧାଇ ଗିଳି ଦେବ ବା ଚାହିଁ ନହେ ପୁର ବିଷାଦ ବିପଦ ଓଷା କରେ କି ମନ୍ଦିର ବିଚାରେ ହରି ବିଚାରିଲେ କେହି କିଛି ନ ଦିଏ ଉତ୍ତର ସିଧା ଗଲେ ଜଣିକିରେ ରାଣୀ ନରର ଶିର ନୁଆଁ ବସିଲେ ଜୟ ହେଉ ବୋଲି ରୂପରୀତି ଦେଖି ମୁଖ ପାଣି ନସ୍ପୁର ଶୋକ ବି କଳେ ବି ବର୍ଣ୍ଣ ଭୂମିରେ ଲୁଟନ୍ତି ମୋଡ଼ୁ ଛିଣ୍ଡା ପଦ୍ମ ଫୁଲ ପରି ଦିଶୁଥାନ୍ତି ଭୟ କିଛି ପଚାରି ନ ପାରେ ମନ୍ତ୍ରୀ ବଡ଼ ଅଲକ୍ଷଣୀ କହି କେହି ଭାସେ ତହିର ଆଜି ଯେତେବେଳେ କହିକେଇ ଗୋପଭୋଗରେ ଅଛନ୍ତି ରାଜା ଦଶରଥ ଯେତେବେଳେ ଆସିଛନ୍ତି କହିକେଇ ନିକଟକୁ କହିକେଇଙ୍କର ଗୋପଭୁବନରେ ଲୋକକୁ ଦେଖି ମନରେ ଡରି ଯାଇଛନ୍ତି ଆଶ୍ଚର୍ଯ୍ୟ ଯୋଉ କହିକେଇ ମୋତେ ଖଣ୍ଡେଜର ଦେଖି ଆଲିଙ୍ଗନ କରି ଦେଉଥିଲା ସେଇ କହିକେଇ ଆଜି ଏଇ ନାଗରୀ ରୂପ ରାଜା ବୁଝିପାରିଲେ ନାହିଁ କହିକେଇଙ୍କୁ କହିଲେ ଆରେ ସୁମୁଖୀ ତୋର କଣ ହେଇଛି କଣ ପାଇଁ ତୁ ଆଜି ଏତେ ରାଗିଛୁ ସେତିକି ବେଳେ ଧୀରେ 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 ସମସ୍ତ କଥା କହୁଛନ୍ତି ସ୍ୱାମୀ ମତେ ଯୋଉ ଦୁଇଟି ବର ଦେଇଥିଲ ଏବେ ସେଇ ଦୁଇଟି ବର ମାଗିବାର ସମୟ ଆସିଯାଇଛି ସମସ୍ତେ ଜାଣିଥିଲେ ଦେବାସୁର ଯୁଦ୍ଧ ବେଳେ ଯେତେବେଳେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଯାଇଥାଏ କି ରାଜା ଦଶରଥ ସେତେବେଳେ ଯେତେବେଳେ ଅଖ ଭାଙ୍ଗି ଯାଇଥିଲା ନଈ କହି ନିଜ ଆଙ୍ଗୁଠିକୁ ଦେଇକି ରାଜା ଦଶରଥଙ୍କୁ ସାହାଯ୍ୟ କରିଥିଲେ ଆଉ ସେଇ ସାହାଯ୍ୟରେ ଖୁସି ହୋଇ ରାଜା ଦଶରଥ କହି ଦୁଇଟି ବର ଯାଚାରିଲେ
କିନ୍ତୁ ମୈକେ କହିଲେ ନାଥ ଯେତେବେଳେ ମୋର ଦରକାର ହେବ ମୁଁ ସେଇ ଦୁଇଟି ବର ମାଗି ନେବି ଆପଣଙ୍କ ପାଖରେ ଥାଉ କିନ୍ତୁ ସେଇ ଦୁଇଟି ବର ଏବେ ମାଗି ନେଉଛନ୍ତି ନା କଣ ପ୍ରଥମ ବର ପ୍ରଥମ ବର ମାଗିଲେ ଭରତ ରାଜା ଦ୍ୱିତୀୟ ବର ମାଗିଲେ ରାମ ବନବାସ ଦୁଇଟି ବର ଯେତେବେଳେ ମାଗୁଛନ୍ତି ଦଶରଥ ରାଜା କହୁଛନ୍ତି ମୁଁ ଭରତକୁ ରାଜା କରିଦେବି କିନ୍ତୁ ରାମ ବି ନାମ ଗୋଟିଏ ବଞ୍ଚିପାରିବି ନାହିଁ ତମେ ଏଇ ବରଟି ତମର ଫେରେଇ ନେବ କିନ୍ତୁ ମା କହିଛି ସମସ୍ତେ ଜାଣିଥିଲେ ଆମେ ଯଦି ବନବାସ କଥା ଉଠେଇବା ଆମର ମନ ଘୃଣା ଆସିବ କାହାକୁ କହିକି ଆଜିର ଯୁଗରେ ବି କେହି ଆଉ କାହାର ପିଲାର ନାମ କହିକି ଦଉନାହାନ୍ତି କିନ୍ତୁ ମା କହିକି ସାଧାରଣ ମାନ ସେ ହେଉଛନ୍ତି ଜଣେ ମହାତ୍ମା ଦିନେ ରାମଚନ୍ଦ୍ର ନିଜେ ହିଁ ମାଗିଥିଲେ ସମସ୍ତେ ଜାଣିଥିଲେ ଯେ ଗୋଟିଏ ଦିନ ଯେତେବେଳେ ରାମଚନ୍ଦ୍ର ମନରେ ବିଚାର କଲେ ମୁଁ ଯଦି ସୁରକ୍ଷା କରିବା ପାଇଁ ଆସିଛି ଅସୁର ନିଧାନ କରିବା ପାଇଁ ଆସିଛି ଆଉ ଯଦି ଏମିତି ଅଯୋଧ୍ୟାରେ ହସ ଖୁସିରେ ମୋର ଦିନ ବିତେଇଦେବି ତାହେଲେ ମୋର ଜନ୍ମର ସାକ୍ଷାତ କାମ କରିପାରିବି ନାହିଁ ତେଣୁ ଗୋଟିଏ ଦିନ ଭଗବାନ ଲୀଳା କଲେ ଯେତେବେଳେ ମା କୌଶଲ୍ୟା ଖେଳିବାକୁ ଯାଉଛନ୍ତି ରାମଚନ୍ଦ୍ର ଖାଇବେ ନାହିଁ ମା କୌଶଲ୍ୟା କହିକି ମୁଁ ଦେଇଦେଉଛନ୍ତି ରାମ ଖାଉ ନାହିଁ ତୁ ଦେଖେଇବି ଆଉ ପ୍ରଭୁ ରାମଚନ୍ଦ୍ର ମା କହିକି ନିରଳା ଜାଗାକୁ ନେଇଯାଉଛନ୍ତି ଆଉ ସେଇଠି କହୁଛନ୍ତି ମା ମୁଁ ଯଦି ଖାଇବି ସର୍ଟ ସର୍ଟରେ କହିବା ଏଇଟା ବିସ୍ତାର ପ୍ରବଚନ ମା ଯଦି ମୁଁ ଖାଇବି ତାହେଲେ ମୋର ଯଦି ଗୋଟିଏ କଥା ତୁ ରଖିବୁ ମୁଁ ଯାହା ମାଗିବି ଯଦି ତୁ ଦେବୁ ତାହେଲେ ମୁଁ ଖାଇବି ମା କହିକି ମନରେ ବିଚାର କରୁଛନ୍ତି ଆରେ ଏଇ ରାମ ଯଦି ମାଗିବ ମୋର ପ୍ରାଣ ମୁଁ ଦେଇ ଦେଇପାରିବି ଆଉ ଇଏ କଣ ଏମିତି ମାଗିବ ଯେ ମୁଁ ଦେଇପାରିବି ନାହିଁ କହୁଛନ୍ତି ମା କହିକି ହରେ ରାମ ତୁ ଯାହା କହିବ ମୁଁ ରଖିବି ତୁ ଯାହା ମାଗିବୁ ମୁଁ ଦେବି ତୁ ଖାଇବେ କାହିଁକି ଗୋଟିଏ ମା ସବୁବେଳେ ଚାହେଁ ତା ପିଲାର ପେଟ ପୁରି ଯାଉ ଯେତେବେଳେ ମା କହିକି କହୁଛନ୍ତି ତୁ ଯାହା କହିବୁ ମୁଁ ରଖିବି ଯାହା ମାଗିବୁ ମୁଁ ଦେବି ରାମଚନ୍ଦ୍ର କହୁଛନ୍ତି ନା ମା ତୁ ସେମିତି ଖାଲି କହିଦେଲେ ହବ ନାହିଁ କାହିଁକି ନା ତୁ ମଧ୍ୟ ଏଇ ସହିତ ସତ ବଂଶର ତୋତେ ମଧ୍ୟ ସତ୍ୟ ରକ୍ଷା କରିବାକୁ ପଡିବ ତୁ ସତ୍ୟ ସତ୍ୟ ବ୍ୟବହାର ସତ୍ୟ କର ମୁଁ ଯାହା ମାଗିବି ତୁ ମୋତେ କହିକି ସତ୍ୟ ସତ୍ୟ ବ୍ୟବହାର ସତ୍ୟ କହୁଛନ୍ତି ରାମଚନ୍ଦ୍ର କହୁଛନ୍ତି ମା ଟିକେ ଭାବି ଯେମିତି ସତ୍ୟ କର ମୁଁ ଯୋଉଟା ମାଗିବି ସେଇଟା ସାଧାରଣ ହୁଏତ ତୋର ମୋର ବଧାର ସିନ୍ଦୁର ଚାଲି ଯାଇପାରେ ହୁଏତ ତୋର ମାନ ସମ୍ମାନ ସବୁ କିଛି ଚାଲି ଯାଇପାରିବ ତୁ ଭାବିଛନ୍ତି ମୋତେ ବର ଦେବା ପାଇଁ ସତ୍ୟ ମା କହିକି କହୁଛନ୍ତି ଧନରେ ତୁ ହଉଛୁ ମୋର ପ୍ରାଣ ପ୍ରାଣ ତୋ ପାଇଁ ମୁଁ ସବୁ କିଛି ତ୍ୟାଗ କରିବା ପ୍ରସ୍ତୁତ ଅଛି ଚାଲି ଯାଉ ଯୋ ହାତର ସଂସ୍ଥା ଚାଲି ଯାଉ ମୋ ମଥାର ସିନ୍ଦୁର ଚାଲି ଯାଉ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ମା ମୋତେ ତୁ ହିଁ ଚଉଦ ବର୍ଷ ବନକୁ ପଠେଇବୁ ମା ମୁଁ ବନବାସ ଯିବା ପାଇଁ ଅସୁର ନିଧନ କରିବା ପାଇଁ ଏଇ ଜନ୍ମ ନେଉଛି ମା ତୁ ମୋତେ ଏତିକି ଦେବୁ ନା ତୁ ମୋତେ ଚଉଦ ବର୍ଷ ବନବାସ ଦେବୁ ନା ମା କହିକି ରାମକୁ ଆଉ ଫେରେ କଣ ହାତରୁ ଖାଇ ଧନରେ ତୋତେ ମୁଁ ଗୋଟିଏ ମୁହୂର୍ତ୍ତ ଛାଡି ବଞ୍ଚିପାରିବି ନାହିଁ ଚାହିଁଲେ ମୁଁ ଭରତକୁ ବନକୁ ପଠେଇ ଦେଇପାରିବି ସବୁଦିନ ପାଇଁ ମୁଁ ଭରତକୁ ବନକୁ ପଠେଇ ଦେଇପାରିବି କିନ୍ତୁ ତୋତେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ବଞ୍ଚିପାରିବି ନାହିଁ ମୁଁ ଏହି କଥା ତ ରଖିପାରିବି ନାହିଁ ଜନ୍ମ ରଖିପାରିବି ନାହିଁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ମା ଏଇ କୋଠ ଜାଗା କେବଳ ତୋ ଦ୍ୱାରା ହିଁ ସମ୍ଭବ ଆଉ ତୁ ଚାହିଁଲେ ମୋତେ ପ୍ରାଣ ମାଗିଲେ ମଧ୍ୟ ମୁଁ ଦେଇଦେବି ତୋତେ ଏତେ ଭଲ ପାଇବେ ଜନ କିନ୍ତୁ ଗୋଟିଏ କଥା ମୁଁ ଯଦି ତୋତେ ଅରଣ୍ୟକୁ ପଠେଇବି ତାହେଲେ ସଂସାର ମୋତେ କଣ କହିବ ମୋତେ କଳ ଅଣନି କହିକି କହିବ ହୁଏ ତ ତୋ ପିତା ମୋତେ ତ୍ୟାଗ କରି ଦେଇପାରନ୍ତି ହୁଏ ତୋ ଭରତ ମୋତେ ତ୍ୟାଗ କରି ଦେଇପାରେ ଏ ଅଯୋଧ୍ୟାବାସୀ ମୋତେ ତ୍ୟାଗ କରି ଦେଇପାରନ୍ତି ମୁଁ ବଞ୍ଚିବି କେମିତି ଜନ ଆଜି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ମା ତୋତେ ସମସ୍ତ ତ୍ୟାଗ କରି ଦେଇପାରନ୍ତି କିନ୍ତୁ ତୋ ପାଖରେ ତୋ ରାମ ପରା ଅଛି ତୁ ଯଦି ମୋ ପାଇଁ ଏତିକି କଷ୍ଟ ସହିପାରିବା ତୁ ଜନ୍ମେ ମୋର
มาบีบีจันทร์ดีที่คุณตอนนี้มีคนท่าดีที่สักครั้งก็ท่าดีที่ตั้งก็บอกเลยจันทร์บีมาที่ดูตัวก็เลยบอกบอกบอกวันวันที่จันทร์เป็นคนที่จะสลายอาศุมามันตัวก็เลยเขียนบีตัวปากเขียนก็เลยบีอาทิตย์ที่มันพัดพัดตุ๊กรามาสุนทรบอกว่าที่เรามาไปกินกินตัวอาจารย์จะบอกนะว่าสารสัตว์สุนิบ้าไปกินก็เพราะยังไม่รู้นะว่าสเตมอนเด็กมาไปกินสาธารณมันมาที่Berhenti saat kita itu nanti tentu karena jangan lagi ramo ramo roti rojani pahila mormo kujang kodai berhenti berhenti.Rame aye, rame aro rajya no rupo rosami pe, poche swamantar sabu jari govape, raja to sabhi jani choyo yesu mantro, bhavanti rani ki kole ke bono soro dantro, sabhi kore choro no chori aroke, rame daki ki kohi be raja kanto aye, pure bhaja bhari dire.द्वार को बने दुखी तांको देखी लोगे बाता चारिले जथा तथा सकले बुझाई मंत्री बोले जनी बिजे प्रभु जगह घुड़े स्वर समंत्र प्रवासी भार देखी चापो धरो पिता सममणि ठाकुर बोले महादरश्री मुखनी रेखे मंत्री राजा को सुनाई श्री मुखनी रेखे मंत्री राजा राजा क्या सुनाई फेरी रानो बरे श्री रामा मंगु संगे दे ओकारे विदेश मंत्री तुए जलते रामो देखी तोही तोही जने मंदिरी समो जाई रोगोती देखांती लोगोती
कठोर चरण जीव पार धन कथा तार कहिसिर राजा को कोमल हृदय लक्ष स्थल तार निष्ठुर काधरिय वासते नारी रूप धनुर्विद्या शिक्षा करे दक्ष खरी लोक सबु समाचार रामचंद्रे सुनाइला मोदी मोदी निष्ठुर काय कदिशिला सुनि मने मने हसि रवि गुण धाम हरि सहज आनंद धाम कौशल्या सुन कहती भारती सर्व जन सुखदाई सरस्वती सुनि जहा मने हेबे मोहि भूल भल भल वसल भगवान আজি রামচন্দ্র মা কই আজি রামচন্দ্র পচারি মা কই মা কোণ মো পিতা আজ এত দুঃখে ভাঙি পড়ছে মা মো কিছু অপরাধ হয়ে যাইছে কি মা আজ বনবাস সমস্ত কাহিনী বতাই দৌঁচ মা কই রামচন্দ্র রামচন্দ্র কৌঁচি মা এই কথা তো বাপা চাইলে বলে কইপারিতে মা কোন পাই এত দুঃখিত হয়েছি মোর কিছু আউ কিছু ভুল হয়ে যাইছে মা কই কই কৌঁচি নাই ধন আউ কিছু ভুল হই নাই মো যাহা ইচ্ছা দিকি বর মাগি বেলি আউ সেই ঘরে তো পিতা ভাঙ্গি পড়ছি আজ রামচন্দ্র কৌঁচি মা দিকি বর মাগি মা আজ মো জীবনকে সার্থক করে দিয়েছি প্রকৃতরে অরণ্যকে পঠাই ফল ভোগি দৌছ মা চারিটা ফলর চারিটি কার্যর ফল পাই প্রথম ফল কর ନାମ ପିତାଙ୍କର ଶସ୍ୟ ରକ୍ଷା ହେଇପାରିବ ଦ୍ୱିତୀୟ କଥା କ'ଣ ମୋ ମାଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରିବ ତୃତୀୟ ଫଳ କ'ଣ ନାମ ଭାଇ ଭରତ ଯୋଉ ପ୍ରାଣଠାରୁ ଅଧିକ ଭଲ ପାଏ ସେହି ଫଳ ଭାଇ ଯେ ନିଜେ ପଛେ କଷ୍ଟ ସହି ନିଜ ସାନ ଭାଇ ଉଚ୍ଚ ଆସନ ଦେଇଦେ ତୁ ଆଜି ମୋତେ ଏଇ ସବୁ ଫଳ ଅଧିକ କରିଦେଲୁ ମା ବିଚାର କରିବେ ଆମର ତିନି ପ୍ରକାର ପାତ୍ର ଥାନ୍ତି ତିନି ପ୍ରକାର ପାତ୍ର ଥାନ୍ତି କେମିତି ନା ବିଚାର କରିବା ଆମେ କୋଉ ଲିଷ୍ଟରେ ଯାଉଛେ ଆମେ ନିଜେ ବିଚାର କରିବା ଅଧମ ମଧ୍ୟମ ଉତ୍ତମ ତିନି ପ୍ରକାର ପାତ୍ର ଥାନ୍ତି ଅଧମ ପୁତ୍ର କଣ କରେ ନା ବୁଢା ବାପାକୁ ଜର ହେଇଛି ବାପା ଯେତେବେଳେ ପୁଅ ଗାଡି ଷ୍ଟାର୍ଟ କରି ବାହାରୁଛି କହୁଛି ଧନରେ ମତେ ରାତି ସାରା ଜ୍ୱରରେ ଧନ ମୁଁ ଶୋଇପାରି ନାହିଁ ମୋ ପାଇଁ ପାଇଁ ଔଷଧ ଆଣିଦେବୁ ପୁଅ ଶୁଣୁଛି କିନ୍ତୁ ନ ଶୁଣିଲା ପରି ଚାଲି ଯାଉଛି ବାପା ବୁଢା ନେଇ ବସୁଛି ମୋ ପୁଅ ମୋ ପାଇଁ ଔଷଧ ନେଇ ଆସିବ ରାତି ଏଗାରଟାରେ ପୁଅ ଫେରିଲା କହୁଛି ଧନ ମୋ ପାଇଁ ଔଷଧ ଆଣିଛୁ କି ଭୁଲି ଗଲି ବୁଲି ବୁଲି ଗାଡି ପେଟ୍ରୋଲ ପମ୍ପ ସାରିଦେଲା ସାଙ୍ଗସାଥିଙ୍କୁ 2000 ଖୁଆଇଦେଲା କିନ୍ତୁ ବାପାଙ୍କ ପାଇଁ 2 ଟଙ୍କାର ଔଷଧ ନେଇ ଆସିପାରିଲା ନାହିଁ ମଧ୍ୟମ ପୁତ୍ର ବାପା ଯେତେବେଳେ ଦେଖିଲେ ପୁଅକୁ ପୁଅ ବାହାରକୁ ଯିବାକୁ ବାହାରୁଛି ବାପା କହିଲେ ଧନରେ ମତେ ରାତି ସାରା ଜ୍ୱରରେ ଧନ ମୋ ପାଇଁ ଫେରିଲା ଔଷଧ ନେଇ ଆସିବୁ ମଧ୍ୟମ ପୁତ୍ର କହୁଛି ଦେଖିବା
ସୁବିଧାରେ ଆଣିବା ଦେଖିବା ଚାଲିଗଲା ବାପା ଅନେଇ ବସିଛି ରାତି ଦଶଟା ଏଗାରଟା ବେଳେ ପୁଅ ଯେତେବେଳେ ଆସିଛି କହୁଛି ବାପା ଧନ ମୋ ପାଇଁ ଔଷଧ ଆଣିଛି କି ମୋ କହୁଛି ବାପା ଭୁଲି ଯାଇଛି କାଲି ଆଣିଦେବି ଶୋଇ ପଡ଼ କାଲି ଦିନ ଦିଟାରେ ଆଣିକି ଔଷଧ ଦେଲା ଯଦି ତା ପୂର୍ବରୁ ବାପାଙ୍କ ଜୀବନ ଚାଲି ଯାଇଥାନ୍ତା ଯଦି ଔଷଧ ଦେବା ପୂର୍ବରୁ ବାପାଙ୍କ ଜୀବନ ଚାଲି ଯାଇଥାନ୍ତା କଣ ହେଇଥାନ୍ତା ଏଇଟା ହଉଛି ମଧ୍ୟମ ଲକ୍ଷଣ କହିବା ପରେ କିଛି